କେବେ ସୁଧୁରିବ ଓଡ଼ିଶାର ସ୍ଥିତି? ମୋହନଙ୍କ ସରକାରରେ ଅବହେଳିତ ନିଜ ଜିଲ୍ଲା। ସାମ୍ନାକୁ ଆସିଲା ଅପାରଗ ସରକାରର ଅପାରଗତା। 10 ବର୍ଷ ପରେ ବି ସୁଧୁରିନି ଓଡ଼ିଶାର ସ୍ଥିତି। ସେବେ ଦାନ ମାଝୀଙ୍କ କାନ୍ଧରେ ଥିଲା ସ୍ତ୍ରୀଙ୍କ ମୃତଦେହ, ଆଉ ଏବେ ଭାଇ ଜିତୁ ମୁଣ୍ଡାଙ୍କ କାନ୍ଧରେ ଭଉଣୀର କଙ୍କାଳ। ଦାନ ମାଝୀଙ୍କ ପାଇଁ ସେବେ ଓଡ଼ିଶା ବିଶ୍ୱରେ ନିନ୍ଦିତ ହୋଇଥିବା ବେଳେ ଏବେ ଜିତୁ ମୁଣ୍ଡାଙ୍କ ଘଟଣା ରାଜ୍ୟ ମୁଣ୍ଡକୁ ଲଜ୍ଜାରେ ନୁଆଇଁ ଦେଇଛି। ପ୍ରଶାସନ ଯେ ଗରିବଙ୍କ ପାଇଁ କେତେ ଅପହଞ୍ଚ, ଏ ଘଟଣା ତାର ନଗ୍ନ ଉଦାହରଣ। କେନ୍ଦୁଝର ଜିଲ୍ଲାରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା ସରକାରୀ କଳର ପାରିବା ପଣିଆକୁ ପଦାରେ ପକାଇଛି। ଡିଜିଟାଲ ଇଣ୍ଡିଆ ଏବଂ ସୁଶାସନର ଦାବି କରୁଥିବା ସରକାରର ତୃଣମୂଳ ସ୍ତରର ବାସ୍ତବତା କେତେ ଯେ ଭୟଙ୍କର, ଜାଣନ୍ତୁ କିପରି ଜଣେ ଗରିବ ଏବଂ ଅଶିକ୍ଷିତ ଯୁବକ ନିଜ ମୃତ ଭଉଣୀର ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇବା ପାଇଁ ଏତେଟା ବାଧ୍ୟ ହୋଇପଡ଼ିଲେ ଯେ ସେ 2 ମାସର ପୁରୁଣା କଙ୍କାଳକୁ ଏକ ବସ୍ତାରେ ଭର୍ତ୍ତି କରି ବ୍ୟାଙ୍କକୁ ନେଇ ଆସିଲେ। ଖାଲି ସେତିକି ନୁହେଁ, ଅଭିଯୋଗ ହୋଇଛି ଯେ ବ୍ୟାଙ୍କ କର୍ମଚାରୀମାନେ ଜିତୁ ମୁଣ୍ଡାଙ୍କ କଥା ବିଶ୍ୱାସ କରିନଥିଲେ। ବାରମ୍ବାର ନେହୁରା ହେବା ସତ୍ତ୍ୱେ ତାଙ୍କୁ ଗୋଟିଏ ଉତ୍ତର ମିଳୁଥିଲା, ଯାହା ନାଁରେ ଖାତା ଅଛି ତାଙ୍କୁ ନେଇ ଆସ, ତେବେ ଯାଇ ଟଙ୍କା ମିଳିବ। ଶେଷରେ ପରିସ୍ଥିତି ଆଗରେ ହାର ମାନି ଯାହା କେବେ ହେବାର ନଥିଲା ତାହା ହେଲା। ଭଉଣୀକୁ କବର ଦିଆଯାଇଥିବା ସ୍ଥାନକୁ ଯାଇ ମାଟି ଖୋଳି ଶବର ଅବଶେଷକୁ ବାହାର କରିଥିଲେ। ଏହାପରେ କଙ୍କାଳକୁ ଏକ ବସ୍ତାରେ ଭରି ପିଠିରେ ଲଦି ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ବ୍ୟାଙ୍କରେ ପହଞ୍ଚିଥିଲେ। ଏସବୁ ଭିତରେ ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ସ୍ଥିତିରେ ମଧ୍ୟ ସମ୍ବେଦନହୀନତା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ପରିଚାଳନା ସହାୟତା କରିବା ପରିବର୍ତ୍ତେ ଗେଟ୍ ବନ୍ଦ କରି ପୋଲିସକୁ ସୂଚନା ଦେଇଥିଲେ। ଏହି ଘଟଣା ଅନେକ ଗୁରୁତର ପ୍ରଶ୍ନ ଛିଡ଼ା କରୁଛି, ଯେମିତିକି ସତରେ କ'ଣ ନିୟମ ଏତେ କଠୋର ହୋଇପାରେ ଯେ ଜଣେ ଗରିବଙ୍କୁ ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯିବାକୁ ପଡ଼ିବ, ଅବା ଜଣେ ବ୍ୟାଙ୍କ କର୍ମଚାରୀ ଅଶିକ୍ଷିତ ବ୍ୟକ୍ତିଙ୍କୁ ସଠିକ୍ ପ୍ରକ୍ରିୟା, ଯେପରିକି ମୃତ୍ୟୁ ପ୍ରମାଣପତ୍ର ବିଷୟରେ ବୁଝାଇବାରେ ଅକ୍ଷମ ହେବ? ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍,